ଆଜିକାଲି ଦେଖାଯାଉଛି ଯେ ଭୁବନେଶ୍ୱରରେ ଗଲା 2-3 ଦିନ ହେଲା କେସ୍ କମି ଚାଲିଛି। ଯଦି ଆମେ ଦେଖିବା ଗଲା 3 ଦିନ ଭୁବନେଶ୍ୱରରେ ଆଗରୁ 42-43 ହେଉଥିଲା, ଆଜି କିଛି ମାତ୍ରାରେ କେସ୍ କମିଯାଇଛି। ଆଗରୁ ଗଞ୍ଜାମରେ ବେଶୀ ବଢ଼ି ଚାଲିଥିଲା, କିନ୍ତୁ ଏବେ ଭୁବନେଶ୍ୱର ଅପେକ୍ଷା କଟକରେ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ 10ଟି ରାଜ୍ୟର 10ଟି ଜିଲ୍ଲାରେ 100ରୁ 150 କେସ୍ ହେଉଛି। ଭୁବନେଶ୍ୱରରେ କେସ୍ କମିବାକୁ ଲାଗିଲେଣି, ଆଉ କଟକରେ କେସ୍ ସଂଖ୍ୟା ବଢ଼ିଛି। ତେଣୁ ଆମେମାନେ କଟକ ଉପରେ ବହୁତ ଧ୍ୟାନ ଦେବା ଦରକାର। କଟକବାସୀଙ୍କୁ ଆମେ ଅନୁରୋଧ କରିବା, ସେମାନେ ସମସ୍ତେ ନିୟମ କାନୁନ ମାନନ୍ତୁ, ଆଉ ସରକାରଙ୍କର ଦିଆଯାଇଥିବା ଆଡ଼ଭାଇଜରି ମାନନ୍ତୁ।